ରାଧେ ରାଧେ। ମୁଁ ଆପଣଙ୍କ ଲିଟିଲ୍ ରାଧାରାଣୀ। ସୁପ୍ରଭାତ। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ମୁଁ ଉଠି ସାରି ଦେଖ, ମମି ମୋତେ ଗାଧେଇବା ପାଇଁ ଟବ୍ରେ ରଖିଥିଲେ। ମୁଁ ଏମିତି ମସ୍ତି କରି ଗାଧାଏ, ବିଲକୁଲ ବି କାନ୍ଦେନି, ସୁନା ଝିଅ ପରି। ମମି ମୋତେ ରେଡ଼ି କରି ଖାଇବା ପାଇଁ ଦେଇଛନ୍ତି। ମୁଁ ବିଲକୁଲ ବି ମମିକୁ ବିରକ୍ତ କରେନି, ସୁନା ଝିଅ ପରି ପୁଣି ଖାଇଦିଏ। ଆପଣମାନଙ୍କୁ ଠିକ୍ ଲାଗେ ତ? ନିଶ୍ଚୟ କମେଣ୍ଟରେ କହିବେ। ଏବେ ମୁଁ ଆପଲ୍ ଖାଉଥିଲି, କାହିଁକି ନା ଖରାବେଳେ ମମି ମୋତେ ଖଣ୍ଡିଏ ଆପଲ୍ ବି ଦିଏ ଖାଇବା ପାଇଁ। ତାପରେ ଫଟୋସୁଟ୍ କରିବା ପାଇଁ ମମି ମୋତେ ନୂଆ ଫ୍ରକ୍ ପିନ୍ଧେଇଛନ୍ତି। କେମିତି ଲାଗୁଛି, କମେଣ୍ଟ କରି ନିହାତି ଜଣାଇବେ। ପିଙ୍କ କଲର୍ରେ ମୁଁ କେମିତି ଦେଖାଯାଉଛି? ସନ୍ଧ୍ୟାବେଳେ ମମି ମୋତେ ଗାଈ ଗୁହାଳକୁ ନେଇକି ଯାଇଥିଲେ, କାହିଁକି ନା ମୁଁ ସନ୍ଧ୍ୟାବେଳେ ସେମାନେ ଫେରିଲା ପରେ ସେମାନଙ୍କ ସହିତ ମସ୍ତି କରେ ଆଉ ମାଉସୀକୁ ପାଠ ପଢ଼ାରେ ଡିଷ୍ଟର୍ବ ବି କରେ। ମାଉସୀକୁ ଡିଷ୍ଟର୍ବ କରିବା ବହୁତ ମଜା ଲାଗେ। ଅଜା ମୋତେ ଏଇଠି ନିଜେ ନିଜେ ଠିଆ ହେବା ପାଇଁ ଛାଡ଼ି ଦେଇଛନ୍ତି। ମୁଁ ବହୁତ ଚେଷ୍ଟା କରୁଛି ଠିଆ ହେବା ପାଇଁ। ଆଗକୁ ଦେଖିବି ମୁଁ ଠିଆ ହେଇପାରୁଛି କି ନାହିଁ। ଏବେ ଦେଖ, ମୁଁ ଏମିତି ଖେଳି ଖେଳି ଟିଭି ବି ଦେଖୁଥିଲି। ଟିଭିରେ କ'ଣ ଚାଲିଥିଲା ଜାଣିଛନ୍ତି? ପପୁ ପମ୍ପମ୍ରେ କମେଡ଼ି ଦେଖିବା ତ ନିହାତି ନା। ତାପରେ ଦେଖ, ଏଇଠି ଦେଖ, ମୁଁ ଠିଆ ହେଇଯାଇଛି। ମୋତେ ଏମିତି ଧରି ଠିଆ ହେବା ଆସିଗଲାଣି। ଆପଣମାନଙ୍କୁ ଖୁସି ଲାଗୁଛି ନା, ମୁଁ ଧୀରେ ଧୀରେ ଗ୍ରୋ କରୁଛି ବୋଲି? ମମି ତ ବହୁତ ଡରି ଯାଉଛି, ମୁଁ କାଳେ ପଡ଼ିଯିବି ବୋଲି। କିନ୍ତୁ ସେ ଜାଣିନି ମୁଁ ବହୁତ ଷ୍ଟ୍ରଙ୍ଗ ବୋଲିକି। ଦେଖ, ଏବେ ପୁଣି ରାତିରେ ଅଜା, ମାଉସୀ ଏମାନଙ୍କ ସହିତ ଖେଳି ଶୋଇବାକୁ ଚାଲିଗଲି। Bye bye.